ଷ୍ଟୋଟିସ୍ ସ୍ପିଚରେ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଜି ଆମେ ଦେଖିବା ରକ୍ତଦାନ ଦିବସ ଉପରେ ସୁନ୍ଦର ଭାଷଣଟିଏ ବରେଣ୍ୟ ସଭାପତି ମହୋଦୟ ବିଜ୍ଞ ବିଚାରକ ମଣ୍ଡଳୀ ଉପସ୍ଥିତ ଶ୍ରୋତା ମଣ୍ଡଳୀ ମୋର ପ୍ରତିଯୋଗୀ ବନ୍ଧୁଗଣ ଏବଂ ସାନ ବଡ଼ ଭାଇ ଭଉଣୀମାନେ ଆଜିର ଏହି ମହତ୍ଵପୂର୍ଣ୍ଣ ଦିବସ ଅବସରରେ ମୁଁ ଏକ ସଂକ୍ଷିପ୍ତ ବକ୍ତବ୍ୟ ପ୍ରଦାନ କରିବାକୁ ଯାଉଛି ଆଜି ବିଶ୍ୱ ରକ୍ତଦାନ ଦିବସ ରକ୍ତଦାନର ଆବଶ୍ୟକତା ଆଜିକାଲି ବହୁ ପରିମାଣରେ ବଢ଼ିଯାଇଛି যুদ্ধ সময়ৰ দুৰ্ঘটনা হলে দংগৰে ৰক্তৰ আৱশ্যকতা পৰে ৰক্তদান বিষয়ে অনেক ভ্ৰান্ত ধাৰণা লোকৰ মনৰে ৰু ভ্ৰান্ত ধাৰণা মধ্য গোটেই হ'ল ৰক্তদান কলে আমি দুৰ্বল হৈ যাওঁ কিন্তু এই ভাৱনা ভুল কাৰণ একবুন্দা ৰক্তৰে তিনি দশমিক পাঁচ মিলি লোহিত ৰক্ত কণিকা থায় লোহিত ৰক্তা থক্ত লা দেখা ଗୋଟିଏ ଲୋହିତ ରକ୍ତକଣିକାର ଆୟୁଷ ଶହେ କୋଡ଼ିଏ ଦିନ ଜଣେ ଲୋକ ରକ୍ତ ନଦେଲେ ଏହି ଲୋହିତ ରକ୍ତକଣିକାର ଆୟୁଷ ଶହେ କୋଡ଼ିଏ ଦିନ ପୁରୀ ଗଲେ ମରିଯାଆନ୍ତି ରକ୍ତ ଦାନ କଲେ ଗୋଟିଏ ଲୋକର ଜୀବନ ରକ୍ଷା କରାଯାଇପାରେ ରକ୍ତ ଦେବା ଯୋଗୁଁ ଉଚ୍ଚ ରକ୍ତଚାପ କମିଯାଏ ହୃଦ୍ରୋଗ ହୁଏ ନାହିଁ ସେବା ମନୋଭାବ ନେଇ ରକ୍ତ ଦେଲେ ଗୋଟିଏ ଜୀବନ ବଞ୍ଚିଯାଏ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ କିଛି ପୁଣ୍ୟ ଅର୍ଜନ କରାଯାଇପାରେ ରକ୍ତଦାତାଙ୍କ ରକ୍ତରେ କାମଳ ରୋଗ ଏଇଡ଼ସ୍ ଭୂତାଣୁ କିମ୍ବା ଅନ୍ୟ କିଛି ରୋଗ ନଥିବା ଉଚିତ ଏଥିପାଇଁ ବିଭିନ୍ନ ପରୀକ୍ଷା ନିରୀକ୍ଷା କରାଯାଏ ମ୍ୟାଲେରିଆ ମଧ୍ୟ ନଥିବା ଉଚିତ ରକ୍ତଦାନ ପାଇଁ ମାତ୍ର ଚାରିରୁ ପାଞ୍ଚ ମିନିଟ ସମୟ ଲାଗେ ରକ୍ତଦାତା ଆଦୌ ଅସୁସ୍ଥତା ଅନୁଭବ କରନ୍ତି ନାହିଁ ବା ଦୁର୍ବଳ ଲାଗେ ନାହିଁ ସମସ୍ତ ଦାନ ଭିତରେ ରକ୍ତଦାନ ଶ୍ରେଷ୍ଠ ରକ୍ତଦାନ ମହାପୁଣ୍ୟ ଟୋପାଏ ରକ୍ତ ଅନେକ ଜୀବନ ବଞ୍ଚାଇ ଦିଏ ରକ୍ତଦାତାର ବୟସ ଷୋହଳରୁ ଷାଠିଏ ବର୍ଷ ହୋଇଥିବ ଓଜନ ପଇଁଚାଳିଶ କେଜି ହୋଇଥିବ ଶରୀରର ସମସ୍ତ କାର୍ଯ୍ୟ ଠିକ୍ ରୂପେ ଚାଲିଥିବ ରକ୍ତଶୂନ୍ୟତା ରୋଗ ନଥିବ ସେ ଆଣ୍ଟିବାୟୋଟିକ୍ ଖାଉନଥିବେ রক্ত দেওয়া পেট সম্পূর্ণ খালি বা ভর্তি রক্তদাতা দুই মাছ মধ্যে প্রতিষেধক টিকা নেই লাইসেন্স প্রাপ্ত রক্ত ভণ্ডারের রক্ত পরীক্ষা পরে রোগীকে রক্ত দিয়া যায় রক্তদানের ইতিহাস পর্যালোচনা কলে জনা পড়ে উইলিয়াম হারবে প্রথমে রক্ত সঞ্চালন পদ্ধতি আবিষ্কার করে ষোলশ অঠাবন রিচার্ড লোয়ে কুকর ରକ୍ତକୁ ଦେହାନ୍ତର କରିଥିଲେ ଷୋଳଶହ ସତଷଠିରେ ଡକ୍ଟର ଡେନିସ୍ ମେଣ୍ଢା ରକ୍ତକୁ ଦେହାନ୍ତର କରିଥିଲେ ସେହି ବର୍ଷ ଡକ୍ଟର ଲୋୟର୍ ଓ କିଙ୍ଗ୍ ମନୁଷ୍ୟ ଶରୀର ରକ୍ତ ଦେହାନ୍ତର କରିଥିଲେ ଉଣେଇଶହ ମସିହା ପର୍ଯ୍ୟନ୍ତ ରକ୍ତ ଦେହାନ୍ତର ବେଆଇନ କାର୍ଯ୍ୟ ଥିଲା ବିଂଶ ଶତାବ୍ଦୀର ପ୍ରଥମା ଥରେ ଷ୍ଟିନର ବ୍ଲଡ଼୍ ଗ୍ରୁପ୍ ଆବିଷ୍କାର କଲେ ତାଙ୍କ ଜନ୍ମ ତାରିଖ ଜୁନ୍ ଚଉଦ ତାରିଖକୁ ବିଶ୍ୱ ରକ୍ତଦାନ ଦିବସ ରୂପେ ପାଳନ କରାଯାଏ

ৰক্ত দেৱত সামান্য জলখি পোন্ধৰ মিনিট বিশ্ৰাম দৰকাৰ এই ৰক্ত তিনি সপ্তাহৰে পূৰণ হৈ যায় সেইপাই ৰক্তদান দিব আজি সৰ্বত্ৰ পালিত হেঁচি আজি দিনত আমি শপত নেবা ষোল্ল বৰ্ষে পৰপকাৰ লাগি ৰক্তদান কৰিব এতি মোৰ বক্তব্য শেষ কৰী ৰক্তদান মা পুণ্য জয় হিন্দ পিলা মানে ৰক্তদান বিষয়ে ভাষণ